ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ସନ୍ଥପୁର ପଞ୍ଚାୟତରେ 50 ଜଣଙ୍କୁ ନୂଆ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଛନ୍ତି। ଢେଙ୍କାନାଳ ପ୍ରକଳ୍ପ ନିର୍ଦ୍ଦେଶକ ତନ୍ମୟ କୁମାର ଦରୱାନ, ଗନ୍ଧିଆ ବିଡିଓ ଆଶିଷ ରଞ୍ଜନ ସାହୁ, ସରପଞ୍ଚ ବନମାଳୀ ଲେଙ୍କା, ପିଓ ସୌମ୍ୟ ରଞ୍ଜନ। ବିଡିଓ ଆଶିଷ ରଞ୍ଜନ ସାହୁ କହିଥିଲେ, ଭତ୍ତା ହେଉଛି ବାର୍ଦ୍ଧକ୍ୟ ଲୋକଙ୍କ ପ୍ରାପ୍ୟ, ସେଥିରୁ କେବେ କେହି ବଞ୍ଚିତ ନ ରୁହନ୍ତୁ। ପଞ୍ଚାୟତର ସମସ୍ତ 60 ବର୍ଷୀୟ ବୃଦ୍ଧା କିପରି ଭତ୍ତା ପାଇପାରିବେ ସେ ନିଶ୍ଚିତ ତାହା କରିବେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତନ୍ମୟ ଦରୱାନ ସନ୍ଥପୁର ଜଗନ୍ନାଥ ମନ୍ଦିରକୁ ବୁଲି ଦେଖିଥିଲେ। ମନ୍ଦିରଟି ବହୁତ ଦିନ ହୋଇଗଲାଣି ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଗ୍ରାମବାସୀ କହିଥିଲେ, ତାହା କିପରି ହୋଇପାରିବ, ପ୍ରକଳ୍ପ ନିର୍ଦ୍ଦେଶକ ନିଶ୍ଚୟ ସାହାଯ୍ୟ କରିବେ ବୋଲି କହିଥିଲେ। ସରପଞ୍ଚ ପ୍ରଥମ ଥର ନୂଆ ଭତ୍ତା ବଣ୍ଟନ କରିଥିବାରୁ ପଞ୍ଚାୟତବାସୀ ସରପଞ୍ଚଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗନ୍ଧିଆରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।